ଷ୍ଟେଜରେ ଛିଡ଼ା ହୋଇ ଗୀତ ଗାଇଲେନି ନାଚିଲେନି ବୋଲି ଜଣେ ଗାୟିକାଙ୍କୁ ଗୁଳି କରି ହତ୍ୟା। ପାକିସ୍ତାନର ଲାର୍କାନା ନିକଟ କଙ୍ଗା ଗାଁରେ ଘଟିଛି ବର୍ବର ଘଟଣା। ଷ୍ଟେଜ୍ ଉପରେ ସିନ୍ଧି ଗୀତ ଗାଉଥିବା 24 ବର୍ଷିଆ ଗାୟିକା ସମୀନା ସମନ୍ଙ୍କୁ ଗୁଳି କରି ହତ୍ୟା କରିଛି ଜଣେ ଯୁବକ। ଏହି ହତ୍ୟା ଘଟଣାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ବେଦନାଦାୟକ କଥା ହେଲା, ଗାୟିକା ସମୀନା 6 ମାସର ଗର୍ଭବତୀ ଥିଲେ, ସେଥିଲାଗି ସେ କାର୍ଯ୍ୟକ୍ରମରେ ଷ୍ଟେଜ୍ରେ ବସି ଗୀତ ଗାଉଥିଲେ। ଏକ ଉତ୍ସବର ସଙ୍ଗୀତ କାର୍ଯ୍ୟକ୍ରମ ଥିଲା। ସମୀନା ସଙ୍ଗୀତ ପରିବେଷଣ କରୁଥିବା ବେଳେ କିଛି ଲୋକ ତାଙ୍କ ପାଖକୁ ଆସି ଟଙ୍କା ବି ଦେଇଥିଲେ। ଏହି ସମୟରେ ଦର୍ଶକ ଥିବା 22 ବର୍ଷୀୟ ତାରିକ ଅହମ୍ମଦ ଜାଟୋଇ ଗାୟିକାଙ୍କୁ ଛିଡ଼ା ହୋଇ ଗୀତ ଗାଇବାକୁ ଓ ନାଚିବାକୁ ଦାବି କରିଥିଲେ। ତାରିକର ଦାବି ସହ ଭର୍ସନା ଯୋଗୁଁ ଅନିଚ୍ଛା ସତ୍ତ୍ୱେ ସମୀନା ଛିଡ଼ା ହୋଇ ଗୀତ ଗାଇଥିଲେ ବି ନାଚି ନଥିଲେ। ଏଥିରେ କ୍ଷୁବ୍ଧ ହୋଇ ତାରିକ ତାଙ୍କୁ ଗୁଳି କରିଥିଲା। ଷ୍ଟେଜ୍ରେ ଟଳି ପଡ଼ିଥିଲେ ସମୀନା। ତେବେ ଏହି ଘଟଣାରେ ପୋଲିସ ତୁରନ୍ତ ମାମଲା ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ସେପଟେ ସମୀନାଙ୍କ ସ୍ୱାମୀ ଏ ମାମଲାରେ ହତ୍ୟାକାରୀ ତାରିକ ଜାଟୋଇ ବିରୋଧରେ ଡବଲ ମର୍ଡର ଅଭିଯୋଗ ଦାୟର ଲାଗି ଦାବି କରିଛନ୍ତି। ସମୀନା ସହ ତାଙ୍କ ଗର୍ଭସ୍ଥ ଶିଶୁର ବି ମୃତ୍ୟୁ ହୋଇଥିବାରୁ ତାରିକ ବିରୋଧରେ 2 ହତ୍ୟା ମାମଲା ପାଇଁ ଦାବି କରିଛନ୍ତି ସମୀନାଙ୍କ ସ୍ୱାମୀ। ପନ୍ଥରେ କହି ରଖୁଛୁ, ଷ୍ଟେଜ୍ରେ ଛିଡ଼ା ହୋଇ ଗୀତ ଗାଇଲେନି ନାଚିଲେନି ବୋଲି ଜଣେ ଗାୟିକାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପାକିସ୍ତାନର ଲାର୍କାନା ନିକଟ କଙ୍ଗା ଗାଁରେ ଘଟିଛି ବର୍ବର ଘଟଣା। ଷ୍ଟେଜ୍ ଉପରେ ସିନ୍ଧି ଗୀତ ଗାଉଥିବା 24 ବର୍ଷୀୟ ଗାୟିକା ସମୀନା ସମନ୍ଙ୍କୁ ଗୁଳି କରି ହତ୍ୟା କରିଛି ଜଣେ ଯୁବକ। ଏହି ହତ୍ୟା ଘଟଣାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ବେଦନାଦାୟକ କଥା ହେଲା, ଗାୟିକା ସମୀନା 6 ମାସର ଗର୍ଭବତୀ ଥିଲେ, ସେଥିଲାଗି ସେ କାର୍ଯ୍ୟକ୍ରମଟିରେ ଷ୍ଟେଜ୍ରେ ବସିକରି ଗୀତ ଗାଉଥିଲେ। ଏକ ଉତ୍ସବର ସଙ୍ଗୀତ କାର୍ଯ୍ୟକ୍ରମ ଥିଲା। ସମୀନା ସଙ୍ଗୀତ ପରିବେଷଣ କରୁଥିବା ବେଳେ କିଛି ଲୋକ ତାଙ୍କ ପାଖକୁ ଆସି ଟଙ୍କା ବି ଦେଉଥିଲେ। ଏହି ସମୟରେ ଦର୍ଶକ ଥିବା 22 ବର୍ଷୀୟ ତାରିକ ଅହମ୍ମଦ ଜାଟୋଇ ଗାୟିକାଙ୍କୁ ଛିଡ଼ା ହୋଇ ଗୀତ ଗାଇବାକୁ ଓ ନାଚିବାକୁ ଦାବି କରିଥିଲେ। ତାରିକର ଦାବି ସହ ଭର୍ସନା ଯୋଗୁଁ ଅନିଚ୍ଛା ସତ୍ତ୍ୱେ ସମୀନା ଛିଡ଼ା ହୋଇ ଗୀତ ଗାଇଥିଲେ କିନ୍ତୁ ନାଚି ନଥିଲେ। ଏଥିରେ କ୍ଷୁବ୍ଧ ହୋଇ ତାରିକ ତାଙ୍କୁ ଗୁଳି କରିଥିଲା। ଷ୍ଟେଜ୍ରେ ଟଳି ପଡ଼ିଥିଲେ ସମୀନା। ତେବେ ଏହି ଘଟଣାରେ ପୋଲିସ ତୁରନ୍ତ ମାମଲା ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ସେପଟେ ସମୀନାଙ୍କ ସ୍ୱାମୀ ଏହି ମାମଲାରେ ହତ୍ୟାକାରୀ ତାରିକ ଜାଟୋଇ ବିରୋଧରେ ଡବଲ ମର୍ଡର ଅଭିଯୋଗ ଦାୟର ଲାଗି ଦାବି କରିଛନ୍ତି। ସମୀନା ସହ ତାଙ୍କ ଗର୍ଭସ୍ଥ ଶିଶୁର ବି ମୃତ୍ୟୁ ହୋଇଥିବାରୁ ତାରିକ ବିରୋଧରେ 2 ହତ୍ୟା ମାମଲା ପାଇଁ ଦାବି କରିଛନ୍ତି ସମୀନାଙ୍କ ସ୍ୱାମୀ।